ଆଜି ମହାରାଷ୍ଟ୍ର ପୁଣେରେ ଐତିହାସିକ ଶିବସ୍ତୁତିର ପ୍ରଥମ ପର୍ଯ୍ୟାୟକୁ ଉଦ୍ଘାଟନ କରିବେ କେନ୍ଦ୍ର ଗୃହମନ୍ତ୍ରୀ ନରହେ ଆମ୍ଭଗାଓଁରେ ଛତ୍ରପତି ଶିବାଜୀ ମହାରାଜଙ୍କ ଜୀବନୀକୁ ନେଇ ଏହାର ନିର୍ମାଣ କରାଯାଇଛି ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାବିସ୍ ରାଜ୍ୟସଭା ସାଂସଦ ଉଦୟନରାଜ ଭୋସଲେ ପ୍ରମୁଖ ଉପସ୍ଥିତ ରହିବେ ଏହା ହେଉଛି ଏସିଆର ସର୍ବବୃହତ୍ ଐତିହାସିକ ଥିମ୍ ପାର୍କ ଏହାର ପ୍ରଥମ ପର୍ଯ୍ୟାୟରେ ସ୍ଥାପତ୍ୟ ଅଭିବ୍ୟକ୍ତିକୁ ଉଦ୍ଘାଟନ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଯାହା ଏକ ପ୍ରଶାସନିକ କେନ୍ଦ୍ର ଅନୁସନ୍ଧାନ ଲାଇବ୍ରେରୀ ବହୁମୁଖୀ ହଲ୍ ଏବଂ ପ୍ରଦର୍ଶନୀ ଗ୍ୟାଲେରୀ ସହିତ ସଜିତ ଏହା ବ୍ୟତୀତ ପରିଦର୍ଶକମାନେ ବିଭିନ୍ନ ଦୁର୍ଗ ଏବଂ ଥ୍ରୀଡି ଚିତ୍ର ମାଧ୍ୟମରେ ଛତ୍ରପତି ଶିବାଜୀଙ୍କ ବୀରତ୍ୱକୁ ଦେଖିପାରିବେ